କୁହନ୍ତୁ କୁହନ୍ତୁ ଆଜି ମୁଁ କୁଆଡ଼େ ଯାଇଛି? ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ଗାର୍ଡ଼େନ୍ ହେଭେନ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠିକି ଆମେ ଗୋଟେ ଜାଗାକୁ ବାହାରିଲୁ, ଯେଉଁଟା ହେଉଛି କି ମୋର ଫେଭରେଟ୍ ଜାଗା, ଯେଉଁଠିକି ଗଲେ ମୋତେ ବହୁତ ଭଲ ଲାଗେ। କୁହନ୍ତୁ କୁହନ୍ତୁ ଏଇ ଜାଗା କେଉଁ ଜାଗା? ସାହି ପାଖରେ ଇଏ ହେଉଛି ଗୋଟିଏ ନର୍ସରୀ। ଏତେ ସବୁ ଫୁଲ ଗଛ ଦେଖିଲେ ମୋତେ ବହୁତ ଭଲ ଲାଗେ, ମନକୁ ବହୁତ ଶାନ୍ତି ଲାଗେ। ଡେରି ନକରି ମୁଁ ଅଙ୍କଲଙ୍କୁ ଫୁଲ ଗଛର ଦାମ ଆଉ କିଛି ବାର୍ଗେନିଂ କରିନେବି। ଚାଲନ୍ତୁ ବୁଝିବା ଫୁଲ ଗଛର ଦାମ ଆଉ ଅଙ୍କଲ କ'ଣ କହିଲେ। ତୁମେ ଶୁଣ, ତୁମେ ତମ ଗଛ ବାଛିକି ନେବ। ଗୋଟାକ ଏଇଟା ଗୋଟେ ଶହେଟା, ସେଇଟା ରେଟ୍ଟା ଖାଲି। এইগুড়া কেতে? এইগুড়া ଏଇଟା ରେଟ୍ଟା কেতে? কেতে? 80। 80 টাকা পরে কেড়ে ফুটিବ? ବଡ଼ ବଡ଼ ରେଟ୍। ଏଟା ଚାରାଟା ନା। ରେଡ୍ ମାନେ ବାହାଘରରେ ଯୋଉଟା ଲାଗେ। ହଁ ରେଟ୍ ମାନେ ଖଇରା। ୟେଲୋ କଲରଟା ନେବି। ଆଉ ଏ ପେଣ୍ଠି ଗୁଡ଼ା ଗଲା ପରେ କେତେ? 100 ସବୁ ଏଇ 100 80 ଆଉ। ଏଇଟା ନେଲେ ହଁ 100 ଏଗୁଡ଼ା 80 ଟଙ୍କା ନେଉନାହାନ୍ତି। କୋଉଟା ନା 80 ଟଙ୍କା 80 50 ଟଙ୍କା କିଣା ପଡ଼ିଯିବ ଆମକୁ ବି ପାରିବ ସେଇଠି। ଏଇ ଯେଉଁ ଗୋଲାପ କେତେ ଆସିବା ଥାଉ, କିନ୍ତୁ ଏଇ ଯେଉଁ ରେଟ୍ ଯୋଗୁଁ ବେଶୀ ଆଣିବୁ ହେଲା। ରେଟ୍ ତାହେଲେ ମନ୍ଦାର ତା ଚାରାଟା ନାହିଁ ଯେ। এইগুড়া ଯାହା ଅଛି ଚାରା ନା। ଆଉ ଏଇଟା ଦେଖିଲୁ ଏଟା ସେବତୀ ଏଇଟା କେତେ ଟଙ୍କା? କୁଣ୍ଡ, ପ୍ଲାଷ୍ଟିକ କୁଣ୍ଡ ବିକ୍ରି କରୁନାହାନ୍ତି। ଯେତିକି ଦାମ୍ ଥିଲା ସେତିକି ଦାମରେ କିଣିବାକୁ ପଡ଼ିବ, କାରଣ ଆମେ ସିନା ବାର୍ଗେନିଂ କରିଦେବା। କାରଣ ଅଙ୍କଲ ବି ବହୁତ ପରିଶ୍ରମ କରୁଛନ୍ତି, ବହୁତ ତାକୁ ପାଣି ଦେଉଛନ୍ତି, ଦେଖଭାଲ କରୁଛନ୍ତି। ତାଙ୍କର ବି କିଛି ଦାମ ବି ନେବାର ଅଛି ନା। ଆଉ ଏତେ ସବୁ ଗଛର ଯତ୍ନ ନେବା ଏତେ ବି ସହଜ ନୁହଁ। ଦେନ୍ ମୁଁ ଏଇଠି କିଛି ହାଇବ୍ରିଡ଼ ମଣ୍ଡା ଗଛ କିଣିଥିଲି। ଦେଖନ୍ତୁ ଏଇଗୁଡ଼ା ହେଉଛି ଦେଶୀ ମଣ୍ଡା ଗଛ, ଆଉ ଏଗୁଡ଼ା ଦେଖନ୍ତୁ ମନ୍ଦାର ଗଛ। ବହୁତ ଗୁଡ଼ିଏ ମନ୍ଦାର ଗଛ ହେଇଛି, ଏଗୁଡ଼ା ଅଲଗା ଅଲଗା ଦାମ ଯେହେତୁ ଅଲଗା ଅଲଗା ରଖିଦେଇଛନ୍ତି। ଆଉ ଏଗୁଡ଼ା ହେଉଛି ସେବତୀ ଚାରା। ଆଉ ଏଗୁଡ଼ା ହେଉଛି ଦେଖାଉଛି ରୁହନ୍ତୁ, ଏଗୁଡ଼ା ଦେଖନ୍ତୁ ମନ୍ଦାର। ଆଉ ଆଗରେ ସୋ ଗଛ ଟାଇପ୍ର ଅଛି ବହୁତ ଗୁଡ଼ିଏ ଗଛ। ଆଉ ଆମେ ଏଇଠି ବହୁତ ଗୁଡ଼ିଏ ଫଟୋ ବି କ୍ଲିକ୍ କରିଦେଇଥିଲୁ। ବହୁତ ଭଲ ଲାଗିଲା ଜାଗାଟା। ବହୁତ ଛୋଟ ଛୋଟ ଫୁଲ ହେଇଛି ନା ଛୋଟ ଛୋଟ ଗଛ ଗୁଡ଼ାକରେ, ତ ଭଲ ଲାଗୁଛି। ମନ୍ଦାର ମୁଁ 3ଟା ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ ଦେଖେଇଥିଲି। 3ଟା ମନ୍ଦାର ଗଛ ନେଇଯାଇଥିଲି। ମୋତେ ଏଇ ସେବତୀ ଗଛ ବହୁତ ଭଲ ଲାଗେ। ଏ ଫୁଲ ଗୁଡ଼ା ବହୁତ କୁଚି କୁଚି ଥାଏ ନା, ବହୁତ ଭଲ ଲାଗେ। ଆଉ ବହୁତ ଗୁଡ଼ିଏ ଚାରା ବି ଅଛି ଦେଖନ୍ତୁ, ରେଡ଼୍ କଲର୍ର, ପିଙ୍କ କଲର୍ର। ବହୁତ ଗୁଡ଼ିଏ ସେବତୀ ଗଛ ଅଛି। ମୁଁ ଗୋଟିଏ ସେବତୀ ଗଛ ଘରକୁ ବି ନେଇଥିଲି, ହ୍ୱାଇଟ୍ କଲର୍ ସେବତୀ ଗଛ, ସେଇଟା ବହୁତ ସୁନ୍ଦର ଫୁଟୁଛି। ଦେନ୍ ଆମେ ପଳେଇ ଆସିଲୁ ଘରକୁ। ବହୁତ ଟାଇମ୍ ହେଇଯାଇଥିଲା ଯେହେତୁ ଆପଣଙ୍କୁ ମୁଁ ଆମ ଘରେ ଦେଖେଇବି ମୁଁ କ'ଣ କ'ଣ ସବୁ ଗଛ କିଣିଲି। ଦେଖନ୍ତୁ ଏଇଟା ହେଉଛି କୁଞ୍ଚି ଗୋଲାପ, ଆଉ ଗୋଟେ ୟେଲୋ କଲର୍ର ଗୋଲାପ, ଆଉ ଗୋଟେ ରେଡ଼୍ କଲର୍ର ବଡ଼ ବଡ଼ ଫୁଲ ଫୁଟିବ ସେଇ ଗୋଲାପ। ଏଗୁଡ଼ା ହେଉଛି ମିନି ଟଗର। ଆଉ କିଛି ଦେଶୀ ମଣ୍ଡା ଗଛ, ଆଉ କିଛି ହାଇବ୍ରିଡ଼ ମଣ୍ଡା ଗଛ।